ବାବା କ'ଣ କରୁଛୁ? ଶିବ ବନଉଛୁ? ମାମା ନା ତୁ ଏଇଟା କ'ଣ କରୁଛୁ? ଘର ଏମିତି ଘର ଏଟା କି ଘର? ମାଟି ଘର ଏମିତି ହୁଏ? ଲାଷ୍ଟକୁ ଦେଖିବି ଭାଇ ତାର ଗୋଟେ ଶିବ କରିସାରିଲେଣି। ଆରମ୍ଭ କର। ଶିବ ଅଧୁରା ହେଲେ ମାମାଙ୍କ ଫାଇନାଲ କିଛି ହେଇପାରିଲାନି। ଭାଙ୍ଗି ଭୁଙ୍ଗା ପକେଇଲା, କିଛି କରିପାରୁନି। ଆଗେ ତ ଗୋଟେ କରିଥିଲୁ ମୁଁ ଜାଣିଛି, ଏବେ ଗୋଟେ କରିପାରୁନି। ଭାଇ ମତେ କିଛି କରିପାରୁନି। ଭାଇ ଭଲ କରିଛି। से खेलुची शिव बनेइछि केक बनेइछि ना कोन बनेइछि शिव ठाकुर बनेइछि शिव ऊपर वृषभ साप नंदी बुंदी बाकेला ए तू काई भांगुची से ओरे खेलुची देखिला बापू बाघ तार खेलुची तू तू बाकी तू